ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବହୁତ ସମୟରେ ଦେଖାଯାଏ ଆପଣ ଭଲ ପାଉଥିବା ମଣିଷଟି ପୂର୍ବରୁ ଆଉ କାହାର ଥିଲା, ସେତେବେଳେ ହୃଦୟକୁ ବହୁତ କଷ୍ଟ ହୋଇଥାଏ। ତେବେ କିପରି ଜାଣିବ ଆପଣଙ୍କ ପ୍ରେମ ପ୍ରଥମ ନା ଦ୍ୱିତୀୟ? ଯଦି ଜଣେ ଝିଅ ବା ପୁଅ ତା'ର ଜୀବନସାଥୀକୁ ପ୍ରକୃତରେ ଓ ଆନ୍ତରିକ ଭାବେ ଭଲ ପାଉଥାଏ, ତେବେ ସେ ତା ସମ୍ପର୍କକୁ କାହା ସାମ୍ନାରେ ଲୁଚାଇ ନଥାଏ। କିନ୍ତୁ କିଛି ଝିଅ ବା ପୁଅ ଅଛନ୍ତି ଯେଉଁମାନେ ସେମାନଙ୍କ ସମ୍ପର୍କ ବିଷୟରେ କାହାକୁ ଜଣାନ୍ତି ନାହିଁ, ବା ସେମାନଙ୍କ ସାଥୀ ବିଷୟରେ କଥା ଆସିଲେ ସେମାନେ କଥାକୁ ବଦଳାଇ ଦେଇଥାନ୍ତି। ସମସ୍ତଙ୍କ ଆଗରେ ସାଥୀଠାରୁ ଅଲଗା ରହିବା ସହ ସେ ତାଙ୍କ ସାଙ୍ଗ ବୋଲି ସମସ୍ତଙ୍କୁ ପରିଚୟ ଦେଇଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି କଥା ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କ ସହ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିବା ପୁଅ ବା ଝିଅ ପୂର୍ବରୁ ଆଉ କାହା ସହ ସମ୍ପର୍କରେ ଅଛନ୍ତି ନା ନାହାନ୍ତି। ପ୍ରଥମ ଟିପ୍ସ, ଯେତେବେଳେ ଗୋଟିଏ ପୁଅ ବା ଝିଅ ନିଜ ସାଥୀକୁ ଛାଡ଼ି ଆପଣଙ୍କ ପ୍ରତି ଆକର୍ଷିତ ହେବା ଆରମ୍ଭ କରନ୍ତି, ସେତେବେଳେ ସେ ତାଙ୍କ ସାଥୀ ଅପେକ୍ଷା ଆପଣଙ୍କୁ ଅଧିକ ସମୟ ଦେଇଥାନ୍ତି। ଆପଣଙ୍କ ସହ ପ୍ରେମ ସମ୍ପର୍କିତ କଥା ହେବା ଆରମ୍ଭ କରନ୍ତି। ନିଜ ସାଥୀ ସହ କଥା ନ ହୋଇ ସେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଥାନ୍ତି। ଯେତେବେଳେ ଆପଣ ତାଙ୍କୁ ତାଙ୍କ ଜୀବନସାଥୀ କଥା ପଚାରୁଥିବେ, ସେମାନେ ସେ କଥାକୁ ବଦଳାଇ ଅନ୍ୟ ବିଷୟରେ କଥା ହେବା ଆରମ୍ଭ କରିଦେଉଥିବେ। ଦ୍ୱିତୀୟ ଟିପ୍ସ, ଜଣେ ଯେତେବେଳେ ପ୍ରେମରେ ଥାଏ ସେ ସବୁବେଳେ ତା'ର ସାଥୀ ବିଷୟରେ କହିଥାଏ, କିନ୍ତୁ ଯଦି ଜଣେ ଆପଣଙ୍କ ପ୍ରତି ଆକର୍ଷିତ ହୋଇ ପୂର୍ବ ପ୍ରେମିକକୁ ଭାଙ୍ଗିବାକୁ ଚାହୁଁଥିବ, ସେତେବେଳେ ସେ ଆପଣଙ୍କୁ ଗୁରୁତ୍ୱ ଦେବା ସହ ପୂର୍ବ ପ୍ରେମିକା କଥା ଉଠିଲେ ତାକୁ ବଦଳାଇ ଆରମ୍ଭ କରୁଥିବ। ତୃତୀୟ ଟିପ୍ସ, ଏକା ଥିବାବେଳେ ଆପଣଙ୍କ ସହ ପ୍ରେମିକା ଭଳି ବ୍ୟବହାର କରୁଥିଲେ ମଧ୍ୟ, ଯଦି କୌଣସି ସ୍ଥାନରେ ଅଚାନକ ପୁଅ ବା ଝିଅ ସେମାନଙ୍କ ସାଥୀ ସହ ବୁଲୁଥାନ୍ତି ଏବଂ ସେହି ସମୟରେ ସେ ଆପଣଙ୍କ ସାମ୍ନାକୁ ସେମାନେ ଆସିଯାଆନ୍ତି, ସେତେବେଳେ ସେ ଆପଣଙ୍କୁ ସାଙ୍ଗ କହି ପରିଚୟ କରାଇଥାନ୍ତି। ଚତୁର୍ଥ ଟିପ୍ସ, ଏହିଭଳି ପରିସ୍ଥିତିରେ ଯଦି ଆପଣ ଅଛନ୍ତି ତେବେ ସିଧା ଯାଇ ଆପଣଙ୍କୁ ସେ ପୁଅ ବା ଝିଅ ଭଲ ପାଉଛି ନା ନାହିଁ ପଚାରନ୍ତୁ। ଯଦି ସେମାନେ ଆପଣଙ୍କୁ କେବଳ ସାଙ୍ଗ ଭଳି ଦେଖୁଛନ୍ତି ବୋଲି କୁହନ୍ତି ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ କିପରି ଜାଣିବେ ଆପଣଙ୍କ ପ୍ରେମ ପ୍ରଥମ ନା ଦ୍ୱିତୀୟ? ଆଶା କରୁଛି ଏହି ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍।